ଦିଗକୁ ଯିବେ। ଆପଣ ଯେମିତି କଲେ, ତାର ବିପରୀତ ଦିଗକୁ ଯିବେ। ଦେଖନ୍ତୁ, ପଛପଟୁ ବହୁତ ସୁନ୍ଦର। ଧୀରେ ଧୀରେ ପୁଣି ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଆପଣ ଫେରି ଆସିବେ। ପ୍ରଶ୍ୱାସ ହେଇକି ଭିତରକୁ ନେଇ ଆଉ ଥରେ ଆପଣ ଟ୍ୱିଷ୍ଟ କରିବେ। ଆପଣ ଆଉ ଥରେ ପୂର୍ବ ଭଳିଆ ଆପଣ ପଛକୁ ଦେଖନ୍ତୁ। ପୁଣି ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ ଧୀରେ ଧୀରେ ଆସିବେ, ଏକଦମ ଆରାମରେ, ଏବଂ ହାତକୁ ଆର ସାଇଡକୁ ନେଇଯିବେ, ବିପରୀତ ଦିଗକୁ। ଶରୀରକୁ ସମ୍ପୂର୍ଣ୍ଣ ଢିଲା, ଆରାମ। ପୁଣି ନେଇ ପୂର୍ବ ସ୍ଥିତିକୁ ଆସିବେ। ପ୍ରଶ୍ୱାସ ଭିତରକୁ ନେଇ ପୂର୍ବ ସ୍ଥିତିକୁ। ସମସ୍ତେ ହାତ ତଳରେ ରହିବ। ରିଲାକ୍ସ, ଯେଉଁମାନେ ପୁରା ଆରାମ। ଏବଂ ତାର ପରବର୍ତ୍ତୀ ଅଭ୍ୟାସ ଆଣ୍ଠୁ ସଞ୍ଚାଳନ, ନି ମୁଭମେଣ୍ଟର ବିଧି। ଏଥିରେ ଗୋଡ଼, ଦୁଇ ଗୋଡ଼ ଭିତରେ ତାର ବ୍ୟବଧାନ ସମାନ ହୋଇକରି ରଖିବେ। ତାକୁ ହାତ ସାମ୍ନାକୁ, ଦୁଇ ହାତ ସାମ୍ନା କରି କରିବେ। ହାତ ପାପୁଲି ତଳ ଆଡ଼କୁ, ତଳ ମୁହାଁ ହେବ ଏବଂ ହାତ ଏବଂ ଜଙ୍ଘ ସମାନ୍ତର ହୋଇକରି ରହିବ ପୁରା। ଧୀରେ ଧୀରେ ଶ୍ୱାସ ଛାଡ଼ିକରି ତଳକୁ ଆପଣ ତଳକୁ ଆଣ୍ଠୁ, ହଁ, ତଳକୁ ଟିକେ ଚେୟାର ପୋସ୍ଚରରେ ବସିଲା ଭଳିଆ ଆପଣ ବସିବେ। ଅର୍ଦ୍ଧ ବୈଠିକ ବୈଠକ ସ୍ଥିତି ଏଇଟା। ଧୀରେ ଧୀରେ ଶ୍ୱାସ ନେଇକରି ପୁଣି ଆଉ ଥରେ ଉପରକୁ ସମସ୍ତକୁ ଆସିକରି ଆଉ ଗୋଟିଏ ରାଉଣ୍ଡ କରିବା, ଆଉ ଗୋଟେ ଚକ୍ର। ପୁଣି ଶ୍ୱାସ ଛାଡ଼ିକରି ଧୀରେ ଧୀରେ ତଳକୁ ଆସିବେ। ବହୁତ ସୁନ୍ଦର, ଅତି ସୁନ୍ଦର। ପୁଣି ଶ୍ୱାସ ନେଇକରି ଉପରକୁ ଛିଡ଼ା ହେବେ ଆରାମରେ। ଅର୍ଦ୍ଧ ବୈଠିକ ସ୍ଥିତି, ବହୁତ ସୁନ୍ଦର ଅଭ୍ୟାସ। ରିଲାକ୍ସ, ଆରାମରେ ଆପଣ। ବର୍ତ୍ତମାନ ଆମେ ଯୋଗାସନ ଅଭ୍ୟାସ କରିବା। ଯୋଗାସନର ଛିଡ଼ା ହେଇକରି ଯୋଗାସନ କରିବା ଆମର ଯେଉଁ ଅଭ୍ୟାସ, ପ୍ରଥମ ଅଭ୍ୟାସ ଆମର ରହିଛି ତାଡ଼ାସନ। ତାଡ଼ାସନରେ ଆପଣ ଦୁଇ ପାଦ ମଧ୍ୟରେ 2 ଇଞ୍ଚର ବ୍ୟବଧାନ ରଖନ୍ତୁ। ଦୁଇ ହାତ ଉପରକୁ ଉଠେଇବେ। ଦୁଇ ହାତକୁ ଆପଣ ଉପରକୁ ଉଠେଇବେ, ନେଇଯିବେ। ଦୁଇ ହାତକୁ ଉପରକୁ ନେଇଯିବେ, କାନ୍ଧ ଉପରେ ନେଇକରି ପୁରା ଉପରକୁ ଉଠେଇ ନେବେ। ଛନ୍ଦି ଦେବେ ଆଙ୍ଗୁଠି ଗୁଡ଼ାକୁ ଏବଂ ତାକୁ ଓଲଟେଇ